ଆମେରିକାରେ ଗୌତମ ଆଦାନୀ ଓ ତାଙ୍କ ପରିବାର ବିରୋଧରେ କୌଣସି ଲାଞ୍ଚ ଅଭିଯୋଗ ନାହିଁ। ଗଣମାଧ୍ୟମରେ ପ୍ରକାଶିତ ଖବରକୁ ଭୁଲ ବୋଲି କହିଛି ଆଦାନୀ ଗ୍ରୁପ। ଷ୍ଟକ୍ ଏକ୍ସଚେଞ୍ଜକୁ କମ୍ପାନୀ ପକ୍ଷରୁ ଦିଆଯାଇଥିବା ରିପୋର୍ଟରେ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ, ସାଗର ଆଦାନୀ ଏବଂ ବିନୀତ ଜୈନଙ୍କ ଉପରେ ଆମେରିକାର ବିଦେଶ ଭ୍ରଷ୍ଟାଚାର ଆଇନ ଅନୁସାରେ କୌଣସି ଲାଞ୍ଚ ଅଭିଯୋଗ ନାହିଁ। ଏକ୍ସଚେଞ୍ଜ ଫାଇଲିଂରେ ଆଦାନୀ ଗ୍ରୀନ୍ ଏନର୍ଜି ଆହୁରି ମଧ୍ୟ କହିଛି ଯେ ଆଦାନୀ ଗ୍ରୁପ୍ର ଅଧିକାରୀଙ୍କ ବିରୋଧରେ ଭ୍ରଷ୍ଟାଚାର ଅଭିଯୋଗ ନେଇ ଗଣମାଧ୍ୟମରେ ପ୍ରକାଶିତ ଖବର ଭୁଲ। କମ୍ପାନୀ ସେ ସମସ୍ତ ଗଣମାଧ୍ୟମ ରିପୋର୍ଟକୁ ଖଣ୍ଡନ କରିଛି ଯେଉଁଥିରେ ଗୌତମ ଆଦାନୀ, ସାଗର ଆଦାନୀ, ବିନୀତ ଜୈନଙ୍କ ନାଁରେ ଆମେରିକାର ବିଦେଶୀ ଭ୍ରଷ୍ଟାଚାର ଅଧିନିୟମ ଅନୁସାରେ ଅଭିଯୋଗର ସାମ୍ନା କରିବାକୁ ପଡ଼ିବ ବୋଲି ଖବର ପ୍ରକାଶ କରିଥିଲେ। ଆଦାନୀ ଗ୍ରୀନ୍ ଏନର୍ଜି ନିଜର ବୟାନରେ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ସମ୍ପୂର୍ଣ୍ଣ ଭ୍ରମାତ୍ମକ ବୋଲି କହିଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଅଞ୍ଜୁର ପାୱାରର ଅଧିକାରୀ ଏବଂ କାନାଡ଼ାର ଜଣେ ନିବେଶକଙ୍କ ବିରୋଧରେ ହିଁ ଲାଞ୍ଚ ଅଭିଯୋଗ ଆସିଛି। କମ୍ପାନୀ ଆହୁରି ମଧ୍ୟ କହିଛି ଯେ ଆମେରିକାର ନ୍ୟାୟିକ ବିଭାଗର ଅଭିଯୋଗରେ ଗୌତମ ଆଦାନୀ, ସାଗର ଆଦାନୀ ଏବଂ ବିନୀତ ଜୈନଙ୍କ ନାଁ ନାହିଁ। ଫରେନ୍ କରପ୍ଟ ପ୍ରାକ୍ଟିସେସ୍ ଆକ୍ଟର ଉଲ୍ଲଂଘନ କରିବା ନେଇ ଷଡ଼ଯନ୍ତ୍ର ଏବଂ ନ୍ୟାୟରେ ବାଧା ସୃଷ୍ଟି କରିବାର ଷଡ଼ଯନ୍ତ୍ର ଅଭିଯୋଗରେ ମଧ୍ୟ ଏହି ତିନି ଜଣଙ୍କର ନାଁ ଉଲ୍ଲେଖ ନାହିଁ। କେବଳ ଏଥିରେ ଅଞ୍ଜୁର ପାୱାରର ରଞ୍ଜୀବ ଗୁପ୍ତା, ସିରିଲ୍ କ୍ୟାମ୍ବାସ, ସୌରଭ ଅଗ୍ରୱାଲ, ଦୀପକ ମଲହୋତ୍ରା ଏବଂ ରୂପେଶ ଅଗ୍ରୱାଲ ଏବଂ ସିଡିପିକ୍ୟୁ ନାଁ ସାମିଲ ଅଛି। ଏଥିରେ ଆଦାନୀ ଗ୍ରୁପ୍ର କୌଣସି ବି ଅଧିକାରୀଙ୍କ ନାଁ ସାମିଲ ନଥିବା କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଦାନୀ ଗ୍ରୁପ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଆମେରିକା ନ୍ୟାୟିକ ବିଭାଗର ପାଞ୍ଚ ଅଭିଯୋଗ ରହିଛି। ଅଭିଯୋଗର ପ୍ରଥମ କାଉଣ୍ଟରେ ଭ୍ରଷ୍ଟାଚାର ଏବଂ ଲାଞ୍ଚ ଅଭିଯୋଗ ସମ୍ପର୍କରେ ରହିଛି। ଏଥିରେ କେବଳ ରଞ୍ଜିତ ଗୁପ୍ତା, ସିରିଲ୍ କ୍ୟାମ୍ବିନେସ୍, ସୌରଭ ଅଗ୍ରୱାଲ, ଦୀପକ ମଲହୋତ୍ରା ଏବଂ ଅଜୋର ପାୱାର ଏବଂ କାନାଡ଼ାର ଏକ ସଂସ୍ଥାଗତ ନିବେଶକ ସିଡିପିକ୍ୟୁର ରୂପେଶ ଅଗ୍ରୱାଲଙ୍କ ନାଁ ରହିଛି। କମ୍ପାନୀ ପକ୍ଷରୁ ବୟାନରେ କୁହାଯାଇଛି ଯେ ଏଥିରେ ଆଦାନୀ ଗ୍ରୁପ୍ର କୌଣସି ଅଧିକାରୀଙ୍କ ନାଁ ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।